ମାନେ ଏଭଳି ଆଇନ ଫୋପାଡ଼ିକି ଦଳି ଚକଟି ଦେଇଛନ୍ତି, ଇଏ ଓଡ଼ିଶା ଇତିହାସରେ ବିରଳ। ଆଇନଟାକୁ ସେ ନିଜ ପକେଟରେ ପୁରେଇକି ଦଳି ଦେଇଛନ୍ତି, ତ ତାଙ୍କ ଭଳି ନୈତିକତା ତାଙ୍କଠୁ ଆଶା କରାଯିବନି। ଯାହା ଆମେ ଆଶା କରିବା ବର୍ତ୍ତମାନ କୋର୍ଟ ଉପରେ ହିଁ ବିଶ୍ୱାସ ରଖିବା। ମନ୍ତ୍ରୀ ପ୍ରତାପ ଜେନା ଏଥର ଖାପଚାରେ ପଡ଼ିବେ ନା ପୁଣି ଖସିଯିବେ, ପୁଲିସ ତାଙ୍କୁ ପୁଣି ଖସେଇ ଦେବ ଚାପରେ ଆସିକି? ନାଇଁ, ରମାକାନ୍ତ ବରାଳ ଯୋଉ କୋର୍ଟକୁ ଯାଇଛନ୍ତି, ମୁଁ ଭାବୁଛି ମନ୍ତ୍ରୀ ଖସି ପାରିବେନି। କିନ୍ତୁ ମନ୍ତ୍ରୀ ବହୁତ ପାୱାରଫୁଲ ଏତେ ସତ୍ୟ, କାହିଁକି ନହେଲେ 302 କେସ୍ ହେଲା ବେଳେ ହାଇକୋର୍ଟରେ ଜଜ୍ ଓଥ୍ ସେରିମୋନି ଯାଇକି ବସୁଥିଲେ, ମାନେ କେତେ ବଡ ସାହସ ଦେଖନ୍ତୁ। ସେ ଭାବୁଥିଲେ ମତେ କିଏ ଆରେଷ୍ଟ କରିବ, ଶେଷରେ ସେ ତ ପୋଲିସ କି ଖାତିର କଲେନି, ସେଥିରେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଯୋଉ ଶପଥ ନେଲେ ସେ ଯାଇକି ସେ ବସିକି ଫଟୋ ଉଠେଇଛନ୍ତି। ମାନେ ଏଭଳି ଆଇନ ଫୋପାଡ଼ିକି ଦଳି ଚକଟି ଦେଇଛନ୍ତି, ଇଏ ଓଡ଼ିଶା ଇତିହାସରେ ବିରଳ। ଆଇନଟାକୁ ସେ ନିଜ ପକେଟରେ ପୁରେଇକି ଦଳି ଦେଇଛନ୍ତି, ତ ତାଙ୍କ ଭଳି ନୈତିକତା ତାଙ୍କଠୁ ଆଶା କରାଯିବନି। ଯାହା ଆମେ ଆଶା କରିବା ବର୍ତ୍ତମାନ କୋର୍ଟ ଉପରେ ହିଁ ବିଶ୍ୱାସ ରଖିବା, ସେଇ କୋର୍ଟ ଯାହା ଅର୍ଡର ଦେବ ସେଇ ଅର୍ଡର ଉପରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରାଯିବ।